नमस्कार अर्गस अपडेट को स्वागत करछु मुचन में प्रथम नजर पकाबा हेडलाइंस उपरे तिर्तोल रे निर्वाचन आचरण विधि उल्लंघन प्रसंग निर्वाचन कमिशनर को निकट रे फेरात हला बीजेपी 72 घंटा भितर नोटिस करबा को इलेक्शन कमिशनर को प्रतिश्रुति सेपटे जवाब रखला बीजेपी गैंगस्टर राजा आचार्य को गिरफ दादावटी जुलम अभियोग रे राजा को उठाई नेला कमिश्नरेट पुलिस कैपिटल थाना रे चली छु जेरा महामारी रे महालूट दिबालोक रे हिताधिकारी को चुन लगाउछन्ते डीलर गरीब हिताधिकारी को राशन सामग्री हड़प अनुगुल तलगड़ गांव रु आसिला संगीन अभियोग ब्रजराजनगर रे नियारे पड़ी दंपति मृत्यु घटना पांच जन को अटक रखी पचराउचरा करुछि पुलिस साइंटिफिक तदंत पर मृतदेह पड़ा स्थान में पड़ा रक्त छिटा हत्या सन्देह तदंत जारी दुई विधानसभा आसन रे उपनिर्वाचन पर रणनीति बालेश्वर तिर्तोल रे घर घर बुली प्रचार रे व्यस्त प्रार्थी आज प्रार्थीपत्र जांच 19 रे नामांकन पत्र प्रत्याहार शेषे सुवर्णपुर जननी जंत्रणा तरभा ब्लक अंतर्गत बड़माल गांव रु आसला भावने दृश्य रास्ता खराब जो गांव को आसलानी आंबुलांस 1.5 किलोमीटर चली चली गले प्रसूति आज ठारु आरंभ होला शारदीय नवरात्रि पूजा कोरोना पाई फीका माहौल मंदिर रे नाही भक्तों भिड़ रीतनीति रे चली मां को पूजा अर्चना एतरा संपूर्ण खबर तिर्तोल रे निर्वाचन आचरण विधि उल्लंघन और कोविड नियम सठिक पालन अनुसार नथिबा अभियोग रे निर्वाचन कमिशन को द्वारस्थ होई बीजेपी गत 15 तारीख रे तिर्तोल रे एक कर्मी सम्मेलन रे सांसद राजश्री मल्लिक मंत्री प्रताप जेना पूर्वतन विधायक देवाशीष सामंत राय 500 रु अधिक कर्मी को सह बैठक करथुवा बळे सामाजिक दूरता मास्क नथिला सेई पर प्रार्थी पत्र दाखल समय रे मध्य 1000 रु अधिक लोक राली करी नियम भांगीथिबा अभियोग होई अभियोग आसीथिबा लोकंकु 72 घंटा भितर नोटिस कराइछबो बळे निर्वाचन कमिश्नर प्रतिश्रुति देथिबा बीजेपी कहिछि एई मास 15 तारीख दिन तिर्तोल निर्वाचन मंडली रे विजु जनता दल गोटे कर्मी सम्मेलन करथिला जो थरे एमपी राजश्री मल्लिक एमएलए देवाशीष सामंतराय राज्यर मंत्री प्रताप जेना समेत 500 रु ऊर्ध कर्मी गोटे हॉल भितरे बिना मास्क रे बिना सोशल डिस्टेंस मेंटेन करिकरी कर्मी सम्मेलन करणसी डिस्प्यूट कारण ठेलापेला जो भली भाव में बसी संपूर्ण वायोलेशन ऑफ कोविड नॉर्म्स वायोलेशन ऑफ इलेक्शन कोड ऑफ कंडक्ट ये गोटे विषय 16 तारीख दिन तंकर जो नॉमिनेशन फाइल हला सेठी तंकर कैंडिडेट विजय शंकर दास तांको सहित एमपी राजश्री मल्लिक एवं अन्यान्य इंपोर्टेंट कार्यकर्ता सह हजार हजार लोक नॉमिनेशन फाइल करिया को जाइथिले जेतेबेले इलेक्शन कमिशन स्पष्ट भाव रे कहिचंती जे अति बेसी रे 100 लोकन को नै कि जिबे जो रैली रे आ भीतर को मात्र कैंडिडेट सहित दुई जण जाई परिवे बिजु जनता दल शासक दल आमे मानुचु 20 वर्ष शासन कलेनी ता माने नुहे जे कोविड रो नियम उल्लंघन करिवे आ जो इलेक्शन कोड ऑफ कंडक्ट अच्छी ताकू खोला खोली उल्लंघन करिवे आमे सीडी सहित वीडियो रिकॉर्डिंग सहित आज सीईओ को पाखरे फेरा देचु सी आमको प्रतिश्रुति देचंती 72 घंटा भितरे तांकू एक्सप्लेनेशन मागिवे जे बाय नेम जो मानक नाम आपन आगर कहली से मानको बाय नेम एक्सप्लेनेशन मगा हबो जहां अनुमान कोविड नियम तो विजु जनता दल समस्त नेता कोविड नियम भांगी ना कितु कर्मी मैंने कौन कर मुझे ना समस्त तो उत्साहित अच्छा हजार हजार संख्यार कर्मी उत्साहित अच्छा आम मना कर बेस संख्यार आसने कम लोक जावा हेल्ले न शुणी कर बहुत कर्मी विजु जनता दल प्रति उत्साहित आसी कौन करें कि विजु जनता दल सब नेता कई कोविड उल्लंघन करना बुझे
दादाबटी आदाय अभियोग गैंगस्टर राजा आचार्य गिरफ राजा को गिरफ कर कमिशनरेट पुलिस गिरफ होगापर कैपिटल थाना जेरा करुच्छी पुलिस तेज एने अधिक तदंत जारी रखी पुलिस पुराणा बसस्टाण्ड अंचल में बटी मगुला राजा और सहयोगी सरकारी जगह जबरदखल कर दोकान करने ना टा मगुले राजा तीन सहयोगी गिरफ होती दामी बैक सह शावल पलिथिन जबत कर पुलिस बीरंची दास हत्या मामलार मुख्य अभियुक्त थे राजा दीर्घ दिन जेल रहापर सुप्रीमकोर्टर जमिन पाइ बाहर ज्योति मोटर्स किडनाप मामलें मध्य राजा संप्रति अभियोग जेल रु बाहर पर कटक मालगोदाम थाना पुराणा मामलें गिरफ कर रखीचु थाना गिरफ कराई एवं आम इन्वेस्टिगेशन चली आम को किसी समय लगे आपको आम डिटेल भाव में देख देखु एमें डिटेन कर थाना रखीचु इन्वेस्टिगेशन चली आम बहुत शीघ्र डिटेल तथ्य देख आम पुराणा बसस्टाण मार्केट बिल्डिंग पुराणा बसस्टाण पाखु आम डिटेल तथ्य आपको दौर बहुत यथाशीघ्र दूर ब्रजराज नगर नियारे पड़ी दंपति मृत्यु घटना ट्विस्ट मृतदेह पड़ा स्थान में रक्त पड़ा घर बाहर विभिन्न स्थान में पड़ा रक्त छिटा स्थान में बाली ढांकी दि जाइयू सन्देह घनीभूत हो हत्या सन्देह पुलिस पांच जन को उठाई नहीं अटक रखी पचराउचरा जारी रखी गत काली ब्रजराज नगर थाना अंतर्गत रामपुर कॉलोनी में घटी अभावन घटना गिरीबर दास और गीता दास नामक स्वामी स्त्री को हत्या पर पोड़ी मारी दि जाइयू सन्देह घटनास्थल में साइंटिफिक टीम सह एसपी राहुल पीआर ब्रजराज नगर एसडीपी दिलीप दास और ब्रजराज नगर पुलिस पहुंची छानबीन करने पर मृतकों संपर्क जड़े युवती पांच जन को अटक रखी तदंत चलाई अनेपटे विभिन्न दिगक नहीं तदंत चली मृतकों शव व्यवच्छेद रिपोर्ट आसपे अधिक तथ्य जमापड़ झारसुगुड़ा एसपी कहते केस इन्वेस्टिगेशन स्टेज रे अच्छी देखु इंक्वेस्ट पोस्टमार्टम पर गतकाली नीट परीक्षा फल प्रकाश पाई चलित वर्ष मयूरभंजर चारिज छात्र मेडिकल कॉलेज रे नाम लिखाई योग्य बेचित होती जहाँकि मयूरभंज जिला एक नुआ आशा विश्वास संचार करने अनुष्ठान गौरव आनीपारी एमंधु मानस महापात्र 614 नंबर रखि बेले अर्पित कुमार पंडा 605 नंबर रखिंट से हीपरी जनजाति कैटेगोरी कार्तिका मुर्मू 394 नंबर एवं उमेश सरदार 400 नंबर रखी मेडिकल प्रवेशिका परीक्षा में कृतकार्य होती चारिज कृति छात्रों को संबर्धित उज्जवल भविष्य कामना कर विश्वास क्लासेस पढ़ुता चारिज कृति छात्रों पर जिलार सबुआ प्रशंसार छुटाक लगी खुशी अच्छे मो समे भी खुशी अच्छे मुझे भी खुशी अच्छे देह समस्त देवी टीचर मैंने बहुत भल पढ़ाऊ आ स्टूडेंट मैंने भी बहुत भल पढ़ुले तो से पारे तो समस्त श्रेय देवे यू कोचिंग रू जाना 4 घंटा टाइम मिले 3-4 घंटा पढ़े आकी तो स्कूल तो जाए तो से टाइम हुए नहीं छुट्टी दिन में भलसे पढ़े मुझे बहुत खुशी निजर मयूरभंज पाने जेहेतु पाँच गरीब दुखी पिला पाँचपर आम आखपाखर धनी पाने भी पाँचपे मुझे बहुत खुशी घरे रही घरे रहीक पढ़ाऊँ सार मान को सब बाहर आणुची भुवनेश्वर आम बायोलॉजी सार आसती फिजिक्स सार बालेश्वर से पढ़ाती एटी पढ़ाती कटक तेलेंगापेठ निकट में मर्मन्तुद सड़क दुर्घटना दुर्घटन पूर्वतन मंत्री अमर प्रधान पुआ अंकुर प्रधान मृत्यु होती 16 नंबर जातीय राजपथ कटक तेलेंगापेठ निकट में मर्मन्तुद दुर्घटना होता भारस्याम हर रास्ताकड़ केनाल को पशि जाता दामी जगुआर कार यही दुर्घटन तीन जन मृत्यु होती गत राति तीनटे कटक आड़ कार भुवनेश्वर आड़क द्रुत गति से आसूला तेज गाड़ी तेलेंगापेठ निकट में भारस्याम हर रास्ताकड़े एक छोट केनाल भितरक खसी पड़ता गाड़ी पानी में बुड़ी रही बेले पुलिस गाड़ी तीन जन को उधार कर कटक बड़ मेडिकल भर्ती करता है सेठे डाक्तर से मृत घोषणा करते।
ଦୁଇଟା ଅଢ଼େଇଟା ଭିତରେ ଆମ ଦୟାଳ ଢାବା ପାଖରେ ସେ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟ ସେ ଏକ୍ସପାୟର୍ କରିଦେଇଛନ୍ତି। ତିନି ଜଣ ସାଙ୍ଗ ସେ ଥିଲେ, ତିନି ଜଣ ଯାକ ସାଙ୍ଗ ଏକ୍ସପାୟର୍ କରିଦେଇଛନ୍ତି। ସେ ଜଣେ ହେଉଛନ୍ତି ଆମର ପୂର୍ବତନ ସାଂସଦ ଅମରନାଥ ପ୍ରଭୁଙ୍କ ପୁଅ, ଆଉ ଦୁଇ ଜଣ ତାଙ୍କ ସାଙ୍ଗ, ଜଣେ ଆଉ ଦୁଇ ଜଣ ତାର ସାଙ୍ଗ ଅଛନ୍ତି ତାଙ୍କ ସାଙ୍ଗରେ। ସେ କଟକରୁ ଆସିଥିଲେ ବୋଧେ, ତାଙ୍କ ସାର ବାହାଘର ଯେହେତୁ ଠିକ୍, ତାର କେଉଁ ସାଙ୍ଗ ପାଖକୁ ବୋଧେ ଆସିଥିଲେ, ସେ ଏଇଥିରୁ ଫେରିକି ଗଲାବେଳେ ବ୍ୟାଟେରୀ ଏମିତି ଆକ୍ସିଡେଣ୍ଟ। ଖୋଲିଲା ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ। ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। 15 ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ସୂଚନା ବିଏମ୍ସି ପକ୍ଷରୁ କୁହାଯାଇଥିଲା, କିନ୍ତୁ ସିଲ୍ ହେବାର 7 ଦିନରେ ଖୋଲିଲା ଅଫିସ୍। ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ଖୋଲିଥିଲେ ବିଏମ୍ସି ଅଧିକାରୀ। ଅଫିସ୍ ଖୋଲିବା ପୂର୍ବରୁ ସରକାରଙ୍କୁ ଟାର୍ଗେଟ୍ କଲେ ଅପରାଜିତା। ଅଫିସ୍ ସିଲ୍ କରିବା ବେଆଇନ ଥିଲା ବୋଲି ସେ କହିଛନ୍ତି। ଏଇଟା ଜୋନାଲ ଡେପୁଟି କମିଶନର ଦେଇଛନ୍ତି ଚିଠି, ଆମେ ତାଙ୍କୁ ଆଲାଓ କରୁଛୁ ଖୋଲିବା ପାଇଁ। ଚିଠି ଚାହୁଁଥିଲି ଯେ ସେମାନେ ଯେଉଁ ତରିକା ଅଛି ସେ ତରିକାରେ କଥାବାର୍ତ୍ତା କରନ୍ତୁ, ଆଉ ଭୁଲ କାମ ନ କରନ୍ତୁ, ବେଆଇନ କାମ ନ କରନ୍ତୁ। ଆମେ ଚାହୁଁନୁ ଯେ ସେମାନେ ବେଆଇନ କାମ କରନ୍ତୁ। ୟେସ୍ ବନ୍ଧୁଗଣ, ଗୋଟିଏ କଥା କହିଦିଏ, ଏଇଟା କାହିଁ କହିଲି ମୁଁ, ଏଇଟା କାହିଁ ମାଗିଲି। ରାତିରେ ଆସିଥିଲେ, ଦୁଇ ଜଣଙ୍କୁ ପଠାଇଥିଲେ ଖୋଲିଦେବା ପାଇଁ କାଲି ରାତିରେ 11ଟାରେ ମୋର ଅଫିସରଙ୍କ ଘରକୁ। 11ଟା ରାତିରେ ମୋତେ ଫୋନ୍ ଆସିଲା, ଖୋଲିବାକୁ ଚାହୁଁଛନ୍ତି, ବ୍ୟସ୍ତ ହେଉଛନ୍ତି, ଖୋଲିବାକୁ ଚାହୁଁଛନ୍ତି। ମୁଁ କହିଥିଲି ଆଜ୍ଞା ଲେଖା କେଉଁଠି, କହିଲେ ଲେଖା ଦେଉନାହାନ୍ତି, ଖାଲି ଆସିକି କହୁଛନ୍ତି ଆଜ୍ଞା ଜଲ୍ଦି ଜଲ୍ଦି ଟିକିଏ ଖୋଲିଦେବା ରାତିରେ। ମୁଁ ତାଙ୍କୁ କହିଥିଲି ଯେ ବିନମ୍ରତା ସହିତ କଥା ହେବ, କହିବ ଯେ ଲେଖା ଦରକାର। ଆଜି ସକାଳେ ଆଉ ଦୁଇ ଜଣ ବନ୍ଧୁ ଆସିଥିଲେ, ମୁଁ ବିଏମ୍ସିରେ ଥିଲି, ପ୍ରଶାସନ ପ୍ରତି ମୋର ବହୁତ ସମ୍ମାନ ରହିଛି, ରହିବ ସବୁବେଳେ। ଦୁଇ ଜଣ କର୍ମଚାରୀ ତାଙ୍କୁ କୁହାଗଲା ଆସିକି ହାତରେ ଲେଖିକି ଦେଲେ, ଆମେ ମନା କଲୁ। କମିଶନର କିମ୍ବା ଡେପୁଟି କମିଶନର ଲେଖିକି ଦିଅନ୍ତୁ, ଯେହେତୁ ଆସି ଯାଇଛି, ଆମେ ସବୁବେଳେ ପ୍ରଶାସନ ସାଙ୍ଗରେ ଅଛୁ, ପ୍ରଶାସନ ସାଙ୍ଗରେ ରହିବୁ। ଆଜି ହେଉଛି ଆଦିଶକ୍ତି ବିରଜା ଦେବୀଙ୍କର ନବଦିନାତ୍ମକ ରଥଯାତ୍ରା। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ମହାନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ବିରଜା କ୍ଷେତ୍ରରେ ରଥପଥ ସବୁ ପ୍ରସ୍ତୁତ ହୋଇ ରହିଛନ୍ତି। ସିଂହଧ୍ୱଜ ନାମ ରଥରେ ବିରଜା ଦେବୀ ଯାତ୍ରା କରନ୍ତି। ରଥଯାତ୍ରା ପାଇଁ ମାଙ୍କର ବିଶେଷ ନୀତିକାନ୍ତି କରାଯାଇଥାଏ। ଆଜି ଭୋରୁ ମନ୍ଦିରର ପହଡ଼ ଫିଟାଯାଇ ସ୍ନାନ ବେଶ ଧୂପ ନୀତି କରାଯିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଛି। ସେପଟେ ରଥ ଖଳାରେ ଥିବା ରଥ ପ୍ରତିଷ୍ଠା କରାଯିବା ପରେ ଅପରାହ୍ନରେ ମାଙ୍କ ବିଜେ ପ୍ରତିମା ଆଶାଦଣ୍ଡ ଥରେ ବିରଜାମାନ କରିବେ। ଏହାପରେ ରଥ ମନ୍ଦିର ପରିକ୍ରମା କରିବ। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ରଥଟଣା ହେବା ନେଇ ସମୟ ଧାର୍ଯ୍ୟ ହୋଇଛି। ତେବେ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ଯେଉଁଭଳି ଭାବରେ ଯେ ବିରଜାଙ୍କର, ମା ବିରଜାଙ୍କର ରଥଯାତ୍ରା ହେବା ନେଇ ଯେଉଁ ଆଶା ଆଶଙ୍କା ରହିଥିଲା କିଛିଦିନ ପୂର୍ବରୁ, ତାହା ମଧ୍ୟ ସ୍ପଷ୍ଟ ହେଲା ଏବଂ ଆଜି ମାଙ୍କର ରଥଯାତ୍ରା ହେଉଛି। କ'ଣ ରହିଛି ନୀତିକାନ୍ତିର ସମୟ? ଦେଖନ୍ତୁ, ଯେଉଁ ରହିଛି, ଯେଉଁ ଅଧିଷ୍ଠାତ୍ରୀ ଦେବୀ ଯାଜପୁର ରହିଛନ୍ତି ମାଆ ବିରଜା, ଆଜି ତାଙ୍କର ରଥଯାତ୍ରାର ଆରମ୍ଭ ହେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୂଜା ଅର୍ଚ୍ଚନା ଗୋଟେ ପ୍ରକାର ଭାବରେ ଆରମ୍ଭ ହୋଇଗଲାଣି। ତ ଗୋଟେ ପ୍ରକାର ରଥ ପ୍ରତିଷ୍ଠା କାର୍ଯ୍ୟ ଆଜି ଆରମ୍ଭ ହେବ ଏବଂ ତାପରେ ରଥ ଚାଳନା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି ତା ମଧ୍ୟ ସ୍ଥିରକୃତ ହେବ। ସବୁଠୁ ବଡ଼ କଥା ରହୁଛି, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପୂଜା ରହିଛି, ବର୍ତ୍ତମାନ ଯେଉଁ ରହିଛି ପୂଜା ରହିଛି ଗୋଟେ ପ୍ରକାର ଭାବରେ ଆରମ୍ଭ ହୋଇଗଲାଣି। ତ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ରଥ ପ୍ରତିଷ୍ଠା ଯେଉଁ ରହୁଛି, ରଥ ପ୍ରତିଷ୍ଠାର ପ୍ରାରମ୍ଭିକ ରହିଛି ଅବସ୍ଥା ରହିଛି, ଯେଉଁ ସମୟରେ କି ରଥଯାତ୍ରା ଗୋଟେ ପ୍ରକାର ଭାବରେ କୁହାଯାଇପାରେ ଯେଉଁ ଆଶା ଆଶଙ୍କା ଭିତରେ ଥିଲା, ତାକୁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ଭାବରେ 144 ଧାରା ମନ୍ଦିରର ଚତୁଃପାର୍ଶ୍ୱରେ ଲାଗିଯାଇଛି ଏବଂ ତାକୁ ନେଇକି ଯଦି ଆମେ ଦେଖିବା, ଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଦେଖିବା। ଆମ ସହିତ ଅଛନ୍ତି ମନ୍ଦିରର ପୁରୋହିତମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆଜି ରଥଯାତ୍ରାର ଯେଉଁ ପ୍ରସ୍ତୁତି କରାଯାଉଛି, ବର୍ତ୍ତମାନ କ'ଣ କ'ଣ ପ୍ରସ୍ତୁତି ହୋଇଛି ଏବଂ ଆଗକୁ କ'ଣ କ'ଣ ରହିଛି ସବୁ? ବର୍ତ୍ତମାନ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆରମ୍ଭ ହୋଇସାରିଲା ପରେ ରଥ ଉପରେ ରଥ ଅଧିଷ୍ଠାତ୍ରୀ ଦେବଙ୍କର ପୂଜା ହେବ, ହେଇକି ରଥ ଉତ୍ସର୍ଗ ହେବ, ତାପରେ ମାଆଙ୍କର ପ୍ରତିମୂର୍ତ୍ତି ଆସିକି ରଥ ଆରୋହଣ କରିବେ, ତାପରେ ମନ୍ଦିର ଚତୁଃପାର୍ଶ୍ୱରେ ପାରମ୍ପରିକ ପରମ୍ପରା ଅନୁଯାୟୀ
ବେଳା ପରିକ୍ରମା ହେବ। ଆଜ୍ଞା ବର୍ତ୍ତମାନ ଯୋଉ ଆରମ୍ଭ କରାଯାଉଛି, ଯୋଉ ପୂଜା ଆରମ୍ଭ କରାଯାଉଛି, ସେ ପୂଜା କ'ଣ କେତେ ସମୟ ଧରି ଚାଲିବ ଏବଂ କ'ଣ ରହିଛି ତାର ବିଶେଷତ୍ୱ କ'ଣ ରହିଛି? ଏଇ ବିଶେଷତ୍ୱ ହେଲା ଏଇ ଯେଉଁ ରଥ ଆଜି ଯେଉଁ ରଥାରୋହଣ ହେବେ ତାକୁଲାଣି, ସେଥିପାଇଁ ଇଏ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଠି ପୂଜା ଆରମ୍ଭ ହେବ, ଯଜ୍ଞ ହେବ, ଏଇ ପୂଜା ହାରାହାରି 2 ଘଣ୍ଟା କାଳ ଲାଗିବ। ତତ୍ପରେ ଏଠୁ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ଆସିକି ରଥରେ ବିଜେ କରିକି ସେଠି ପୂଜା ଅର୍ଚ୍ଚନା ପରେ ରଥ କାଳ ଆରମ୍ଭ ହେବ। ଆଜ୍ଞା, ଯାହା ଦେଖୁଥିଲେ ଆପଣ ବର୍ତ୍ତମାନ, ଇଏ ହେଉଛି ଆମେ ଦେଖୁଛୁ ଯେଉଁ ରହିଛି, ଯେଉଁ ରଥ ରହିଛି ମାଙ୍କର ବିଜୟ ରଥ ରହିଛି, ସିଧାସଳଖ ଭାବରେ ଆଜିଠୁ ରହିଛି ଯେଉଁ ରଥଯାତ୍ରା ଆରମ୍ଭ ହେବ। କାରଣ ଆପଣ ଯାହା ଜାଣିଥିବେ ଯେଉଁ 51 ଗୋଟି ଶକ୍ତିପୀଠ ରହିଛି ଭାରତ ବର୍ଷରେ, ତା ମଧ୍ୟରୁ କେବଳ ବିରଜାଙ୍କ କ୍ଷେତ୍ରରେ ହିଁ ରଥଯାତ୍ରା ଆରମ୍ଭ ହୋଇଥାଏ। ଅନେକ ଆଶା ଆଶଙ୍କା ଭିତରେ ମଧ୍ୟ ରହିଥିଲା ଯେ ଏଥରକ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ରଥଯାତ୍ରା ହୋଇପାରିବ କି ନାହିଁ, କିନ୍ତୁ ଯେତେ ପ୍ରକାର ଯାହା ଥିଲା ସବୁ ଆଶା ଆଶଙ୍କା ତାହା ଗୋଟେ ପ୍ରକାର ଦୂରୀଭୂତ ହୋଇଥିଲା ଏବଂ ଶେଷରେ ମାନ୍ୟବର ଯେ ହାଇକୋର୍ଟ ରହିଛନ୍ତି, ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଥିଲେ କି ଚଳିତ ବର୍ଷ ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା କିପରି ଭାବରେ ରଥଯାତ୍ରା କରାଯିବ। ଆପଣ ଦେଖିପାରୁଥିବେ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଗୋଟେ ପ୍ରକାର ଭାବରେ ସିଲ୍ ମଧ୍ୟ କରାଯାଇଛି, କାରଣ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପରେ 144 ଧାରା ବଳବତ୍ତର କରାଯାଇଛି ଏବଂ ସାଧାରଣ ଲୋକଙ୍କ ଯାତାୟାତ ଆଉ ଗମନାଗମନ ଉପରେ ମଧ୍ୟ କଟକଣା ରଖାଯାଇଛି। ନିଶ୍ଚିତ ଭାବରେ ଯଦି ଦେଖିବ ପରମେଶ୍ୱର, କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ମଧ୍ୟ ଆବେଗ ଏବଂ ଦୁଃଖ ରହିଥିବ, କାରଣ ଆଜି ଯେତେବେଳେ ବିରଜାଙ୍କ ରଥଯାତ୍ରା ହେଉଛି ତାକୁ ଦେଖିବା ପାଇଁ କୌଣସି ଭକ୍ତ ଆସିପାରୁନାହାନ୍ତି କିମ୍ବା ଯାଜପୁରବାସୀ ମଧ୍ୟ କେହି ଆସିପାରୁନାହାନ୍ତି, ମନରେ ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଥିବ। ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଗଣମାଧ୍ୟମମାନଙ୍କୁ ମଧ୍ୟ ନିବେଦନ କରାଯାଇଛି କି ଘଟଣାର ସମ୍ପୂର୍ଣ୍ଣ ରୂପରେ ଯେଉଁ ରଥଯାତ୍ରା ରହିଛି ତାକୁ ସିଧା ପ୍ରସାରଣ କରିବା ପାଇଁ। କାରଣ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟେକ ବର୍ଷ ଯେତେବେଳେ ରଥଯାତ୍ରା ହୋଇଥାଏ, ବିରଜାଙ୍କ ରଥଯାତ୍ରା ହୋଇଥାଏ, ଯେଉଁ 9 ଦିନ ଧରିକି ରଥଯାତ୍ରା ଚାଲିଥାଏ, ସେଥିରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଯୋଗଦାନ କରିଥାନ୍ତି। କାରଣ ବିଶେଷତ୍ୱ ହେଉଛି ଯେ କେବଳ ବର୍ଷରେ ଗୋଟିଏ ମାତ୍ର ଏଇ ଯେଉଁ ଦୁର୍ଗାପୂଜା ସମୟରେ ମାଆଙ୍କର ପାଦଦର୍ଶନ ହୋଇଥାଏ ଏବଂ ତା ସହିତ ରଥଯାତ୍ରା ହୋଇଥାଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସାଧାରଣ ଦର୍ଶକଙ୍କ ପାଇଁ ରଥଯାତ୍ରାରେ ଯେଉଁ କଟକଣା ଲାଗିଛି ଯେ କୌଣସି ବ୍ୟକ୍ତି ଏଠାକୁ ଆସିପାରିବେ ନାହିଁ ଏବଂ ସେମାନେ ଘରେ ରହିକି ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଗଣମାଧ୍ୟମମାନଙ୍କୁ ନିବେଦନ କରାଯାଇଛି କି ରଥଯାତ୍ରାର ସମ୍ପୂର୍ଣ୍ଣ ଯେଉଁ ରହିଛି ସିଧା ପ୍ରସାରଣ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି କିପରି ଭାବରେ ଯେଉଁ 9 ଦିନ ରଥଯାତ୍ରାକୁ ସୁରୁଖୁରୁରେ କରାଯିବ। ସେଥିପାଇଁ ଗତକାଲି ମଧ୍ୟ ଯେଉଁ ସେବାୟତମାନେ ରହିଛନ୍ତି, 250 ଜଣ ସେବାୟତମାନଙ୍କୁ ମଧ୍ୟ ସେମାନଙ୍କର କୋଭିଡ଼ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ପ୍ରତ୍ୟେକଟି ଫେଜ୍ରେ 2ଟି ଆହୁରି ଫେଜ୍ ରହିଛି ଯେଉଁଥିରେ ସେମାନଙ୍କୁ ମଧ୍ୟ କରୋନା ଟେଷ୍ଟ କରାଯିବ। ତା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯାଜପୁରରୁ ଆମର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କର ନବଦିନାତ୍ମକ ରଥଯାତ୍ରା ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି 2196 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଛନ୍ତି 1274 ଏବଂ ସ୍ଥାନୀୟ ସଂକ୍ରମଣ ରହିଛି 922। ଖୋର୍ଦ୍ଧାରେ ସର୍ବାଧିକ 269 ଚିହ୍ନଟ ହୋଇଥିବା ବେଳେ କଟକରେ 175 ଚିହ୍ନଟ ହୋଇଛନ୍ତି। ଆଜି 17 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 266,345 ପହଞ୍ଚିଥିବା ବେଳେ ସକ୍ରିୟ କେସ୍ ସଂଖ୍ୟା 23,786 ରହିଛି। ଏବେ ସୁଦ୍ଧା କରୋନାରୁ ସୁସ୍ଥ ହୋଇସାରିଛନ୍ତି 241,385। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ରେଳ ଷ୍ଟେସନରେ 6 ବର୍ଷ ତଳେ ଘଟିଥିବା 3ଟି ଟ୍ରେନ୍ ପୋଡ଼ି ମକଦ୍ଦମାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ସୁଭାଷ ରାମଚନ୍ଦନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଡକ୍ଟର ଇନ୍ଦୁ ଶର୍ମା ଶୁକ୍ରବାର ସୁଭାଷଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 75,500 ଜରିମାନା ଆଦେଶ କରିଛନ୍ତି। 2015 ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନରେ ଭୟାବହ ଟ୍ରେନ୍ ପୋଡ଼ି ଘଟଣା ଘଟିଥିଲା। ପ୍ଲାଟଫର୍ମରେ ରହିଥିବା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍, ପୁରୀ ତିରୁପତି ବିଳାସପୁର ଏକ୍ସପ୍ରେସ୍ ଏବଂ ପୁରୀ ହାଓଡ଼ା ଏକ୍ସପ୍ରେସ୍ ଟ୍ରେନ୍ର କେତେକ ସ୍ଲିପର କୋଚ୍ରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଏଥିଯୋଗୁଁ 5ଟି ସ୍ଲିପର କୋଚ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି ରେଳଯାତ୍ରୀ କିମ୍ବା କର୍ମଚାରୀ ମୃତାହତ ହୋଇନଥିଲେ।
ଗରିବ ହିତାଧିକାରୀଙ୍କ ଚାଉଳ ହଡପ ଉଦ୍ୟମ ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ଅନୁଗୁଳ ବ୍ଲକର ତଳଗଡ଼ ଗାଁରୁ। ଆଉ ଏଭଳି ଅଭିଯୋଗ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତିର ହିତାଧିକାରୀ। ଆଉ ଏହି ହରିଲୁଟ୍ ପଛରେ ଡିଲରଙ୍କ ସମ୍ପୃକ୍ତି ଥିବା ସିଧାସଳଖ ଅଭିଯୋଗ କରିଛନ୍ତି ହିତାଧିକାରୀ। ମହାମାରୀରେ ମହାଲୁଟ୍, ଦିବା ଲୋକରେ ହିତାଧିକାରୀଙ୍କୁ ଚୂନ ଲଗାଉଛନ୍ତି ଡିଲର। ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡପ ଅଭିଯୋଗ, ଚଞ୍ଚକତା କରି ହିତାଧିକାରୀଙ୍କ ରାସନ ଲୁଟି ନେଉଛନ୍ତି ଡିଲର। ଏ ହେଉଛନ୍ତି ଅନୁଗୁଳ ବ୍ଲକ ତଳଗଡ଼ ଗ୍ରାମର କାଞ୍ଚ ନାୟକ। ବୟସର ଅପରାହ୍ନରେ ପାଦ ଥାପିସାରିଥିବା ଏ ବୟସ୍କ ଅସହାୟ ମହିଳାଙ୍କ ପରିବାର କହିଲେ ସେ ଓ ତାଙ୍କର ଭିନ୍ନକ୍ଷମ ଝିଅ। ଦୀର୍ଘ ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ତେବେ ଆଗରୁ ମଜୁରୀ କାମ କରି ଯାହା ଦୁଇ ପଇସା ରୋଜଗାର କରି ଘର ଚଳାଇ ଦେଉଥିଲେ, ହେଲେ ଆଗ ଭଳି ଆଉ କାମ କରିପାରୁନାହାନ୍ତି କାଞ୍ଚନ। ସରକାରୀ ରାସନ କାର୍ଡରେ ଯାହା କିଛି ଚାଉଳ ମିଳିଲେ ପେଟକୁ ଦୁଇ ମିଠା ଦାନା ଯାଏ। ତେବେ ନିରୀହ ଅସହାୟଙ୍କ ନାଁରେ ହୋଇଛି ରାସନ ସାମଗ୍ରୀ ହରିଲୁଟ୍। ନଭେମ୍ବର ଓ ଡିସେମ୍ବର ନପୂରଣ କାଳେ ସେ ପାଇଛନ୍ତି ଉଭୟ ମାସର ଚାଉଳ, ହେଲେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ସମ୍ପୃକ୍ତ ଅଞ୍ଚଳର ଡିଲର ଚଞ୍ଚକତା କରି କାଞ୍ଚନ କାଳେ ଚାଉଳ ନେଇଛନ୍ତି ବୋଲି ଉଲ୍ଲେଖ କରିଛନ୍ତି, ଯାହାକୁ କି ଭିତ୍ତିହୀନ ବୋଲି କହିଛନ୍ତି କାଞ୍ଚନ। ଆଉ ଦୋକାନ ପାଇଠି କରି ଯାଇପାରୁନି, ଖାତାରେ ନଖି ଦେଇଛି। କ'ଣ ଲେଖିଛି? ପାଇଛୁ ବୋଲି? ପାଇଛୁ ବୋଲି, କିନ୍ତୁ ପାଇଛୁ କି ନାହିଁ? ନାହିଁ। ତେବେ କେବଳ କାଞ୍ଚନ ନୁହନ୍ତି, ତଳଗଡ଼ ଗାଁର ପ୍ରାୟ ହିତାଧିକାରୀଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। ଗରିବ ଅସହାୟ ନିରକ୍ଷରତାର ବେଶ ଫାଇଦା ନେବାକୁ ଉଦ୍ୟମ କରିଛନ୍ତି ସମ୍ପୃକ୍ତ ଡିଲର। କାହାକୁ ଚାଉଳ ମିଳିନାହିଁ ତ ପୁଣି କିଏ ଆବଶ୍ୟକତା ଠାରୁ କମ୍ ଚାଉଳ ପାଇଛି, ସେହିପରି କାହାକୁ 2 କିଲୋ ଡାଲି ତ ପୁଣି କାହାକୁ 3 କିଲୋ। ସେପଟେ ଲୋକଙ୍କ ପୁଞ୍ଜିଭୂତ ଅସନ୍ତୋଷ ନେଇ ଅବଗତ ହେବା ପରେ ରାସନ କାର୍ଡରେ କାଣ୍ଡଛାଣ୍ଡ ଉଦ୍ୟମ କରିଛନ୍ତି ଡିଲର। ଶୁଣନ୍ତୁ କେମିତି କ୍ୟାମେରା ସାମ୍ନାରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ହିତାଧିକାରୀ। ଚାଉଳ ଅସୁବିଧା ହେଇଛି, 2 ମାସର ଚାଉଳ ସେ ଗ୍ୟାପ୍ କରିକିରି କାଟି ଦେଇଛି। ସେ ନିଜେ ଯୋଚେ ହେଇକିରି ଆସିକିରି କହିଛି ଯେଉଁ ଚାଉଳ ମୋର ଏଟା ଭୁଲ, ଫେର ସେ ନିଜେ କାଟିକିରି ଯାଇଛି। ଚାଉଳ ମିଳିବାର ଭାରି ଅସୁବିଧା ହେଉଛି, ଚାଉଳ ଯେତିକି ଦେବା କଥା ସେତିକି ଦେଉନାହାନ୍ତି, ଯେତିକି ଦେବା କଥା ନେଇ ଆକ୍ଚୁଆଲି 2 ମାସ ଚାଉଳ ପକେଇ ଦେଉଛନ୍ତି। 2 ମାସରେ ଚାଉଳ ଦେଲେ 4 ମାସରେ ଏକ୍ସଟ୍ରା ପକେଇ ଦେଉଛନ୍ତି, କହିଲେ ଫେର ଗୋଟେ ସେତା କହୁଛନ୍ତି। ଡାଲି କାହାକୁ 3 କିଲୋ ମିଳେ, ଆମକୁ 2 କିଲୋ ଲେଖା ମିଳୁଛି, ଯଦି କହିଲେ ଆମକୁ ଗୋଟେ ସେତା କହୁଛନ୍ତି। ଏହି ଗରିବ ଲୋକ ସାର ଏମିତି ଅଛୁ, ଆମ କଥା କେହି ଶୁଣାନ୍ତି, ଏମିତି ଏମିତି କଥା ଅଛି ଆଉ। ମହାମାରୀରେ ମହାଲୁଟ୍ ଉଦ୍ୟମ, ସେ ପୁଣି ଗରିବ ଅସହାୟଙ୍କ ଚାଉଳ ଉପରେ। ତେବେ ଅଭିଯୋଗ ପରେ ଆମେ ଯୋଗାଣ ଅଧିକାରୀଙ୍କ ମତାମତ ଲୋଡ଼ିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଥିବା ବେଳେ ପ୍ରଚାର ମଧ୍ୟ ଜମୁଛି। ତିର୍ତ୍ତୋଲରେ ମୋଟ 9 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବାଲେଶ୍ୱର ସଦରରେ 9 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କରୋନା ମହାମାରୀ ଭିତରେ ପ୍ରଥମଥର ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ 80 ବର୍ଷରୁ ଅଧିକ ବୟସ୍କ ଭୋଟର, ଭିନ୍ନକ୍ଷମ ଏବଂ ସଙ୍ଗରୋଧରେ ଥିବା ଲୋକଙ୍କ ପାଇଁ ପୋଷ୍ଟାଲ ବାଲାଟ ଜରିଆରେ ଭୋଟ୍ ଗ୍ରହଣ ହେବ। ସେପଟେ ତିର୍ତ୍ତୋଲ ଉପନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ୍ କଟକଣା ଭିତରେ କିଭଳି ମତଦାନ କରାଯିବ ସେ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 9 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁଣି ଜନନୀ ଯନ୍ତ୍ରଣା, ଗାଁର ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ 108 ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ ମହିଳା, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତର ବଡ଼ମାଲ ଗାଁରେ। ଗାଁର ବାସନ୍ତୀ କୁମ୍ଭାର ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, ହେଲେ ବଡ଼ମାଳ ଛକରୁ ନନ୍ଦପାଲି ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ଗାଁ ଲୋକଙ୍କ ସହାୟତାରେ ଚଲେଇ ଚଲେଇ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ଅଣାଯାଇଛି। ପରେ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଛି। ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଏହି ରାସ୍ତା ମରାମତି କରିବାକୁ ଦାବି କରିଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଶ୍ରଦ୍ଧାଳୁମାନେ ଆନନ୍ଦ ଉତ୍ସାହର ସହ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆରାଧନା କରିଥାନ୍ତି। ବିଭିନ୍ନ ଦେବୀମାଙ୍କ ପୀଠରେ ଆଜିଠୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଥିପାଇଁ ଶୁଭ ସମୟରେ କଳସ ସ୍ଥାପନ କରିବା ପୂଜା ବିଧି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହୋଇଥାଏ ଶୁଭ ମୁହୂର୍ତ୍ତ। ଏଥର ଶାରଦୀୟ ନବରାତ୍ରିର ପ୍ରଥମ ଦିନ ସର୍ବାର୍ଥ ସିଦ୍ଧି ଏବଂ ତିନି ରାଜଯୋଗ ପଡ଼ୁଛି। ଏହି ଶୁଭ ଯୋଗରେ ନବରାତ୍ରିର ଶୁଭାରମ୍ଭ ବହୁତ ଶୁଭ ରହିବ। କିନ୍ତୁ ମହାମାରୀ କରୋନା ସମୟରେ ଅନେକ ମନ୍ଦିର ବନ୍ଦ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ମାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। समय सरछी बुलेटिन को एट रखु। नमस्कार।